এই ভাই ମାନେ ତମେ ତାଳିକୁ ପାଇଁ ମାରୁଛ? ଆଜି କୋଉ ଦୋଳ ପୂର୍ଣ୍ଣିମା ଆସିବ ବୋଲି ତମେ ସେଇ ଯୁଗରୁ ମାରୁଛ କି ତାଳି? ହଁ ଚାଲ ଗୋଟେ କାମ କରିବା, ଦୋଳ ପୂର୍ଣ୍ଣିମା ତ ହବ, ଗୋଟେ କାମ କରିବା ଗାଁରେ ସମସ୍ତଙ୍କୁ ଡାକ, ଆଉ ଡିଜେ ଗାଡ଼ି କେମିତି ଆସିବ, ଫଗୁ କେମିତି ଆସିବ, ଗାଁ କେମିତି ଦୋଳ ବୁଲେଇବେ, ଆଉ ଏମିତି ତ ଜାଣିଛ ପରମ୍ପରା ଆମର ତ ବଜେଇ ରଖିଛେ। ଆଉ ଭାଇମାନେ ଗୋଟେ କାମ କର, ଘଣ୍ଟ ବାଡ଼େଇ ଦିଅ, ଆଉ ଆଜି ଯାହା କରିବା ତା କରିଦିଅ। ଏ ଆରେ କୋଉଟା ଡିଜେ ଆସିଲେ ଭଲ ହବ କରେ? ସମ୍ବଲପୁର ଡିଜେ ନା କୋରାପୁଟ ଡିଜେ ନା କଳାହାଣ୍ଡି ଡିଜେ? ଆଉ ପିଲା ଖାଲି ନାଚ ବୋଲି ହୁତୁ ହୁତୁ ହୁଅନ୍ତି, ବହୁତ ଦିନ ହେଲା ନାଚୁନାହାନ୍ତି ତ। ହଁ ହଁ ହଁ, ଗୋଟେ କାମ କର, ତମେ ଡାକି ଡିଜେ ବାଲାକୁ 5,000 ଡିଜେ ହବ। ହେ ମଉସା ଗୋଟେ ଡିଜେ ଖୋଜି ଦେଇଛି, ଆଉ 2,500 ଡିଜେ କହୁଛି। ତାଙ୍କଠୁ ଗାଁ ବାଲାଠୁ ଆମେ 20,000 ଆଣିକି 2,500 ଡିଜେ ରଖିଦବା, ଆଉ ଆମେ ଯାହା ପଇସା 18,000 ଆମେ ଫାଇଦା ମାରି ରଖିବା। କଣ କହୁଛ? ପଇସା ଖାଇଲେ ଜିନ ହବନି, ଜାଣିପାରୁଛୁ ନାଇଁ? ହଁ ଚଳ ଟିକେ ବୁଦ୍ଧି କିଏ ଦେଇଛି କିରେ? ହଁ ତୁ ଜାଣିପାରୁଛୁ ନାଇଁ? ଦିଅ ପଇସା ଯିଏ ଖାଇଛି ସିଏ ଅଧାରୁ ମରିଛି, ଆଉ ତୁ ଭାବୁଛୁ ମୋ ସଂସାର ମରିବ ବୋଲି? ହଁ ଶଳା ଏଠୁ ଯିବୁ ନା ପୁଣି ଦେଖିବୁ। ହଁ ତୋ ଶଳା ସାହସ କେମିତି ହେଲା ଦିଅଙ୍କ ପଇସା ଖାଇବା ପାଇଁ? ଆମକୁ କେତେ ଭରସାରେ ଦଉଥିଲେ। ଓ ଗାଁରେ ଡିଜେ ବୁଲିବ, ଡେସ୍କୋଡ ହବ, ଆଉ ମଦ ପିଇକି ଡ୍ୟାଣ୍ଡିଂ କରିବେ। ଦୋଳ ପୂର୍ଣ୍ଣିମା ଆଉଛି, ଆଉ କଣ କହୁଛୁ?